ଓଡ଼ିଆ ଖାଇବାର ବିଶେଷତା ଯିଏ ଖାଇଛି, ସିଏ ହିଁ ବୁଝିପାରିବ। ବହୁତ ସରଳ, ସହଜ, ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟପ୍ରଦ। ଠିକ୍ ଆଜିର ଏଇ ଖାସ୍ ପଣସ କଠା ମୁଗ ଡାଲି ଘାଣ୍ଟ ଭଳି। ଆଉ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଭାଇ ଭଉଣୀ ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବନୁଥିବା ଏ ଖାସ୍ ଘାଣ୍ଟକୁ ତ ନିଶ୍ଚୟ ଝୁରୁଥିବେ। ମୁଁ ବେଶୀ ଝୁରେ ମୋ ଆଈର ହାତ ତିଆରି ଏଇ କଠା ଆଉ ମୁଗ ଡାଲି ଘାଣ୍ଟକୁ। ମାମୁଁ ଘରେ ମୋର ବହୁତ ପଣସ ଗଛ ଥାଏ ତ ଆଈ କଥା କଥାରେ ଯାଇ ଗୋଟେ କଠା ଛିଣ୍ଡେଇ ଆଣେ ଆଉ ଆଖି ପିଛୁଳାକେ ମୁଗ ଯାଇ ଦେଇ ବନେଇ ଦିଏ ଏ ସୁନ୍ଦର ଘାଣ୍ଟଟି। ମସଲା କହିଲେ କିଛି ନାହିଁ, ବାସ୍ ପିଆଜ, ରସୁଣ, ଅଦାର ଛେଚା। ନିଜେ ବନେଇବା ସହିତ ମତେ ବି ଶିଖାଏ, ଯେମିତି ଅଲଗା ଖୁସି ତାକୁ ମିଳେ। ତେଣୁ ଆଜି ତା ଅନୁପସ୍ଥିତିରେ ବି ମୁଁ ଏ ସ୍ୱାଦକୁ ପୁନର୍ଜୀବିତ କରିପାରୁଛି। ଏବେ ଚାଲନ୍ତୁ ମାଆକୁ ପଚାରିବା, ମାଆକୁ ଖାଇ କେମିତି ଲାଗୁଛି। ବଢିଆ ହେଇଛି, ଯେମିତି ବୋଉ କଲା ଭଳିଆ ଲାଗୁଛି।